ଆସନ୍ତୁ ଜାଣିବା ପ୍ରାକ୍ ବିଦ୍ୟାଳୟ ସ୍ତରରେ ରଙ୍ଗ କାମ କରିବା ପିଲାମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ହେଲା ସୂକ୍ଷ୍ମ ମାଂସପେଶୀର ବିକାଶ, ଯାହାକୁ ଆମେ ଇଂରାଜୀରେ କହିଥାଉ ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ। ଯେମିତିକି ହାତ ଆଙ୍ଗୁଠିରେ ପେନସିଲକୁ ଧରିବା, ହାତ ପାପୁଲିକୁ ସଠିକ୍ ଭାବେ ପରିଚାଳନା କରିବା ଇତ୍ୟାଦି ଦକ୍ଷତା ପିଲାମାନଙ୍କର ବୃଦ୍ଧି ହୋଇଥାଏ। ଦ୍ୱିତୀୟ, ଏକାଗ୍ରତା ଭାବ ବଢ଼ାଇବା। ପିଲାମାନଙ୍କର ଚିତ୍ର କରିବା ବା ରଙ୍ଗ କାମ କରିବା ସମୟରେ ଏକାଗ୍ରତା ବଢ଼ିଥାଏ, ଯାହାଫଳରେ ସେମାନେ କୌଣସି ଗୋଟିଏ କାମକୁ ଦୀର୍ଘ ସମୟ ଧରି ଏକ ଲୟରେ କରିବାରେ ସମର୍ଥ ହୋଇଥାନ୍ତି। ତୃତୀୟ, ରଙ୍ଗ ଚିହ୍ନିବା। ପିଲାମାନେ ବିଭିନ୍ନ ରଙ୍ଗକୁ ଜାଣିବାର ସୁଯୋଗ ପାଇଥାନ୍ତି ଏବଂ ନୂତନ ସମୀକରଣ ମାଧ୍ୟମରେ ସେମାନେ ନୂଆ ନୂଆ ରଙ୍ଗ ସୃଷ୍ଟି କରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଚତୁର୍ଥରେ, ହାତ ଓ ଆଖିର ସନ୍ତୁଳନ, ଯାହାକୁ ଆମେ କହିଥାଉ ଇଂରାଜୀରେ ହ୍ୟାଣ୍ଡ I coordination. ପିଲାମାନେ ରଙ୍ଗ କଲାବେଳେ ହାତ ଓ ଆଖିର ସଂଯୋଗ ସ୍ଥାପନ ହୋଇଥାଏ, ଯାହାଫଳରେ ସେମାନେ ଲେଖିବା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଏତଦ୍ ବ୍ୟତୀତ ସେମାନେ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ କରିବାକୁ ଚେଷ୍ଟା କରିଥାନ୍ତି। ପଞ୍ଚମରେ, ସୃଜନଶୀଳତା, ଯାହାକୁ ଆମେ ଇଂରାଜୀରେ କହିଥାଉ କ୍ରିଏଟିଭିଟି। ରଙ୍ଗ କାମ କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଗୋଟେ ସୃଜନଶୀଳ ଭାବନା ଓ ଦକ୍ଷତା ସୃଷ୍ଟି ହୋଇଥାଏ, ଯାହା ସେମାନଙ୍କୁ ନୂଆ ନୂଆ କଳ୍ପନାର ଚିତ୍ର ଦେବା ପାଇଁ ମଧ୍ୟ ଉତ୍ସାହିତ କରିଥାଏ। ଧନ୍ୟବାଦ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଏଭଳି ଯେଉଁ ଆମେ ଯେଉଁ ଜାଣିଲେ, ଆକୁ ଆମେ ପିଲାମାନଙ୍କ କ୍ଷେତ୍ରରେ ନିଶ୍ଚିନ୍ତ ଉପଯୋଗ କରିପାରିବା।